ତେଲେଙ୍ଗାନାର ରାଜ୍ୟପାଳ ବିରୋଧୀ ଦଳମାନଙ୍କୁ ଦେଖାଇଲେ ଆଇନା। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ କଂଗ୍ରେସକୁ ଆଇନା ଦେଖାଇଥିଲେ। ବର୍ତ୍ତମାନ କଂଗ୍ରେସ ସମେତ ବିଭିନ୍ନ ବିରୋଧୀ ଦଳମାନେ ନୂତନ ସଂସଦ ଭବନର ଲୋକାର୍ପଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା କରାନଯାଇ ରାଷ୍ଟ୍ରପତିଙ୍କ ଦ୍ୱାରା କରାଯିବାକୁ ଦାବି କରୁଛନ୍ତି। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦି ଏହାର ଉଦ୍ଘାଟନ କରୁଥିବାରୁ ସେମାନେ ଏହି ଲୋକାର୍ପଣ କାର୍ଯ୍ୟକ୍ରମକୁ ବହିଷ୍କାର କରିବା ସମ୍ପର୍କରେ ମଧ୍ୟ ଘୋଷଣା କରିସାରିଲେଣି। ତେବେ ପ୍ରଶ୍ନ ଉଠୁଛି ଯେ ଏହି ବିରୋଧୀ ଦଳମାନେ ଯେତେବେଳେ ଶାସନରେ ଥିଲେ ବା ଯେଉଁ ରାଜ୍ୟରେ ଶାସନରେ ଅଛନ୍ତି ସେଠାରେ କ'ଣ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କ ଦ୍ୱାରା ଏପରି ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରାଇଥିଲେ। ଏହି ମାମଲାରେ ତେଲେଙ୍ଗାନାର ରାଜ୍ୟପାଳ ଓ ପୁଡୁଚେରୀର ଉପରାଜ୍ୟପାଳ ଟି ସୁନ୍ଦରରାଜନ ଏକ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ଦେଇ ବିରୋଧୀ ଦଳମାନଙ୍କୁ ଆଇନା ଦେଖାଇଛନ୍ତି। ସେ କହିଛନ୍ତି ଯେ ତେଲେଙ୍ଗାନାର ସଚିବାଳୟ ଭବନର ଉଦ୍ଘାଟନ ତାଙ୍କ ଦ୍ୱାରା କରାଯିବା ତ ଦୂରର କଥା ଥିଲା, ତାଙ୍କୁ ନିମନ୍ତ୍ରଣ ମଧ୍ୟ ଦିଆଯାଇନଥିଲା। ଏହା ପୂର୍ବରୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଏହି ପ୍ରସଙ୍ଗରେ କଂଗ୍ରେସ ଦଳକୁ ଆଇନା ଦେଖାଇ ସାରିଛନ୍ତି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଥିଲେ ଯେ 1975 ଯେତେବେଳେ ଇନ୍ଦିରା ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ସଂସଦ ଭବନର ଆନେକ୍ସି ବିଲ୍ଡିଂରେ ଲୋକାର୍ପଣ ହୋଇଥିଲା। ସେତେବେଳେ ଏହାର ଉଦ୍ଘାଟନ ସ୍ୱୟଂ ଇନ୍ଦିରା ଗାନ୍ଧୀ କରିଥିଲେ। ହରଦୀପ ସିଂ ପୁରୀ ପ୍ରଶ୍ନ କରିଥିଲେ ଯେ ସେତେବେଳେ ତତ୍କାଳୀନ ରାଷ୍ଟ୍ରପତିଙ୍କ ଦ୍ୱାରା ଏହି ସଂସଦ ଭବନର ଆନେକ୍ସି ବିଲ୍ଡିଂକୁ ଲୋକାର୍ପଣ କାହିଁକି କରାଯାଇନଥିଲା। ହରଦୀପ ସିଂ ପୁରୀ ସେତିକିରେ ଅଟକି ଯାଇନଥିଲେ, ସେ ଇତିହାସର ଆଉ ଏକ ଘଟଣାକୁ ନେଇ ମଧ୍ୟ କଂଗ୍ରେସକୁ ଆଇନା ଦେଖାଇଥିଲେ। ହରଦୀପ ସିଂ ପୁରୀ କହିଥିଲେ ଯେ 1987 ସଂସଦର ନୂଆ ଲାଇବ୍ରେରୀର ଲୋକାର୍ପଣ ହୋଇଥିଲା। ସେତେବେଳେ ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ସଂସଦର ନୂଆ ଲାଇବ୍ରେରୀ ଭବନର ଲୋକାର୍ପଣ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କରିଥିଲେ। ସେତେବେଳେ ମଧ୍ୟ କଂଗ୍ରେସ ଦଳ ରାଷ୍ଟ୍ରପତିଙ୍କ ଦ୍ୱାରା ଏହାର ଉଦ୍ଘାଟନ କରାଇନଥିଲେ। ହରଦୀପ ସିଂ ପୁରୀ କହିଥିଲେ ଯେ ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥାଇ ନିଜେ ଉଦ୍ଘାଟନ କରିଥିଲେ। ହେଲେ ଆଶ୍ଚର୍ଯ୍ୟର ବିଷୟ ଯେ ଏବେ ସେହି କଂଗ୍ରେସ ଦଳ କହୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ନୂଆ ସଂସଦର ଉଦ୍ଘାଟନ କରିବା ଠିକ୍ ନୁହେଁ। ପୁରୀ ଏହାକୁ ବର୍ତ୍ତମାନ ବିରୋଧ କରୁଥିବା କଂଗ୍ରେସ ନେତାମାନଙ୍କୁ ପ୍ରଶ୍ନ କରିଥିଲେ ଯେ ଯଦି ଆପଣଙ୍କ ସରକାର ଥିବାବେଳେ ସରକାରର ମୁଖ୍ୟ ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇପାରେ, ତେବେ ଆମ ସମୟରେ ଏପରି କାହିଁକି କରାଯାଇପାରିବ ନାହିଁ। ସେ ନୂଆ ସଂସଦ ଭବନକୁ ତିଆରି କରାଯିବା ନେଇ କିଛି କଂଗ୍ରେସ ନେତାଙ୍କ ଆପତ୍ତି ଉପରେ ମଧ୍ୟ ନିଜର ମତ ଦେଇଥିଲେ। ସେ କହିଥିଲେ ଯେ ଅନେକ କଂଗ୍ରେସ ନେତା ନୂତନ ସଂସଦ ଭବନ ନିର୍ମାଣ କରିବା ଉଚିତ ବୋଲି ପୂର୍ବରୁ କହିସାରିଛନ୍ତି। ସେଣ୍ଟ୍ରାଲ ଭିଷ୍ଟାକୁ ନୂଆ ରୂପ ଦେବା କ୍ରମରେ ନୂଆ ସଂସଦ ଭବନର ନିର୍ମାଣ କରାଯାଉଛି। ଏଥିରେ ସଂସଦର ଯୁଗ୍ମ ବୈଠକରେ 1200 ସାଂସଦ ଏକା ସାଥିରେ ବସିପାରିବେ। ହରଦୀପ ସିଂ ପୁରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସ ନେତାମାନେ ଯେଭଳି ଅଭଦ୍ର ଓ ଅସହାୟୀନ ମନ୍ତବ୍ୟମାନ ଦେଇଥିଲେ ତାକୁ ମଧ୍ୟ ମନେ ପକାଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।